ଓଡ଼ିଶାର 4.5 କୋଟି ଲୋକଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ବିରୋଧ କରନ୍ତି ତେବେ ଆମେ ଭାବିବୁ ଆନ୍ଧ୍ରପ୍ରଦେଶ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ରକୁ ବିରୋଧ କରୁଛି। ବିଜୁ ଜନତା ଦଳ ଆନ୍ଧ୍ରପ୍ରଦେଶର ଭାଷା ତା ମୁହଁରୁ କହୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛି। ପିଆକୁ ନେଇ ରାଜନୈତିକ ବୟାନବାଜି ଚାଲିଛି, ତାହା ବିଶେଷ ଭାବରେ ରାଜ୍ୟବାସୀଙ୍କୁ କଷ୍ଟ ଦେଉଛି। ପବିତ୍ର ଉତ୍କଳ ଦିବସରେ ଉତ୍କଳର ବରପୁତ୍ରମାନଙ୍କୁ ସ୍ମରଣ କରି ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରୁ କୋଟିଆ ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏହି ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ପରମ ସେବକ ତଥା ଜଗନ୍ନାଥ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତିକୁ ବିରୋଧୀ ଦଳ ନ ବୁଝିପାରିବା ଓଡ଼ିଶାବାସୀଙ୍କୁ ଆଜି କଷ୍ଟ ଦେଇଛି। 2018 ଏପ୍ରିଲ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କୋଟିଆ ମଧ୍ୟ ଗସ୍ତ କରିଥିଲେ। କୋଟିଆ ଗସ୍ତ କରିକି ଆସିଲା ପରେ ଅରୁଣ ଜେଟଲୀ ମହୋଦୟଙ୍କୁ ପତ୍ର ମାଧ୍ୟମରେ ଏବଂ ସାକ୍ଷାତ କରି କୋଟିଆର ଅବସ୍ଥା ଏବଂ ଦୁରାବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ତା ପରଠୁ କୋଟିଆର କିଛି କିଛି ଭାଗ୍ୟାକାଶରେ ପରିବର୍ତ୍ତନ ହୋଇଥିଲା। 2020-2021 ଉଭୟ ବର୍ଷରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ କୋଟିଆର ଅବସ୍ଥା ବିଷୟରେ ଏବଂ କୋଟିଆ ସମସ୍ୟାର ସମାଧାନ ପାଇଁ ନିଜ ଆଡ଼ୁ ମଧ୍ୟ ହସ୍ତକ୍ଷେପ କରିପାରିବେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ। ସେଥିପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କୁ ଯେ ଓଡ଼ିଶା ଏବଂ ଆନ୍ଧ୍ରର ବିବାଦର ସମାଧାନ ପାଇଁ ପତ୍ର ମାଧ୍ୟମରେ ସେ ପ୍ରସ୍ତାବ ଦେଇଥିଲେ। ଧର୍ମେନ୍ଦ୍ର ଭାଇ, ରାଜ୍ୟର ଏ ସୀମା ବିବାଦକୁ ତୁଟେଇବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ, ସର୍ବଦଳୀୟ ବୈଠକ ଡାକି ଏକ ସିଦ୍ଧାନ୍ତ ଏକ ଶିରୋଧାର୍ଯ୍ୟରେ ପହଞ୍ଚିବା ପାଇଁ ଆବେଦନ କରିଥିଲେ, ଅନୁରୋଧ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାହାକୁ କର୍ଣ୍ଣପାତ ନ କରିବା ଏକ ଦୁଃଖର ବିଷୟ। ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ କୋଟିଆ ଚାଲନ୍ତୁ, ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯାଇଥିଲେ, ସେମାନେ ଦେଖିଛନ୍ତି ପ୍ରଚାର ଓ ବାସ୍ତବତା ମଧ୍ୟରେ ଫରକ କେତେ ଅଛି। କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ଯେଉଁଭଳି ଭାବରେ ଆକ୍ରାମକ ଭାବରେ ଅଧିଗ୍ରହଣ କଲାଣି ତାହା ଆମ ପାଇଁ ଚିନ୍ତାର ବିଷୟ। କେବଳ କୋଟିଆ ନୁହେଁ, କୋଟିଆ ପରି ଗଞ୍ଜାମଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ବାହାର ପଡ଼ୋଶୀ ରାଜ୍ୟମାନେ ଅଛନ୍ତି। ଯଦି ସୀମାର ସୁରକ୍ଷା ନ କରାଯାଏ, ଯେମିତି ଆମର ସିଂହଭୂମ ଅଞ୍ଚଳ ଆଜି ଓଡ଼ିଶା ସହିତ ନାହିଁ, ସେହିଭଳି ଭାବରେ କୋଟିଆ ଗ୍ରାମପୁଞ୍ଜ କେବଳ ନୁହେଁ, ଅନେକ ଗ୍ରାମପୁଞ୍ଜ, ଅନେକ ପଞ୍ଚାୟତ ଓଡ଼ିଶା ସହିତ ରହିବ ନାହିଁ ଯଦି ରାଜ୍ୟ ସରକାରଙ୍କର ଏଭଳି ଅପରିମାଣଦର୍ଶିତା ଚାଲୁ ରୁହେ। ଏଇଠି ଗୋଟିଏ ଫଟୋ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଫାଟୁସିନେରୀ ଗାଁର। ଇଏ ହେଉଛି ସ୍କୁଲ ପାଖରେ ପାଣି ଟାଙ୍କି, ସ୍କୁଲ ହତା, ଜମି ଓଡ଼ିଶାର, ସ୍କୁଲ ଓଡ଼ିଶାର, ରାଜସ୍ୱ ଗ୍ରାମ ଓଡ଼ିଶାର, କିନ୍ତୁ ପାଣି ଟାଙ୍କି ଆନ୍ଧ୍ରର। ଏଇଟା ପାଖାପାଖି 6 ବର୍ଷ ହେଲା ଚାଲିଲାଣି। ମୋର କହିବାର କଥା, ସେଠି ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ 6 ବର୍ଷ ହେଲାଣି ଯଦି ଏ ଘଟଣା ଚାଲିଛି? ଦେଖନ୍ତୁ, ରାଜ୍ୟ ସରକାରଙ୍କର ବୋର୍ଡ଼ ପାଖରେ ସିଧାସଳଖ ସାମ୍ନାସାମ୍ନି ଜଗନ ରେଡ୍ଡିଙ୍କର ବୋର୍ଡ଼ ଲାଗିଛି। ଦାଦାଗିରି କରୁଛି ଆନ୍ଧ୍ର, ଏଠି ଖାତିର କରୁନାହିଁ ଆମକୁ, ଖାତିର କରୁନାହିଁ ଓଡ଼ିଶା ସରକାରଙ୍କୁ, ଭୟ ନାହିଁ ଓଡ଼ିଶା ସରକାର ପାଖରେ, ସିଧାସଳଖ ସାମ୍ନାସାମ୍ନି ବୋର୍ଡ଼ ଲଗାଉଛି। ଆପଣ ଦେଖିବେ ରାଜ୍ୟ ସରକାରଙ୍କର RD ଡିପାର୍ଟମେଣ୍ଟରେ ଲେଖା ହେଇଛି ଫାଟୁସିନେରୀ 0 କିଲୋମିଟର, ତା ପାଖରେ ମଧ୍ୟ ସୂଚନା ଫଳକ ଓଡ଼ିଆରେ ଲେଖା ହେଇଛି, ସେଇ ଜାଗାରେ ଜଗନ ରେଡ୍ଡି ତାଙ୍କର ବୋର୍ଡ଼ ଲଗାଇଛନ୍ତି। ଏବେ ଓଡ଼ିଶା ସରକାର ମନେ କରିପାରେ? ଇଏ ହେଉଛି ଆଜ୍ଞା 72 ଘଣ୍ଟା ତଳର ଫଟୋ, ପୁରୁଣା ଫଟୋ ନୁହେଁ, 72 ଘଣ୍ଟା ତଳର ଫଟୋ, ଟାଇମ୍ ଷ୍ଟାମ୍ପ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ସହିତ ଆମେ ଦେଖାଉଛୁ।
एनआरजीएस योजन ओडिशा सरकार कार्यफलक ओडिशा सरकार कार्यफलक पछपटे आंध्र सरकार कार्यफलक ये विश्व विरल बोध हुए ओडिशा सरकार ये विश्वस्तरीय कहिबार उद्देश्य जदि ओडिशा सरकार ए सब कथा को आंतरिकतार सहित गुरुत्वर सहित विचार न करती एवं ओडिशार 4.5 कोटी लोक एकजुट हाबाई आह्वान देउथुबा केन्द्रमंत्री कथा को विरोध करती तबे आमे भाबिबु आंध्र प्रदेश तो केन्द्रमंत्री धर्मेन्द्र प्रधान गो बैक आंध्र को विरोध करुछि विजु जनता दल आंध्र प्रदेश भाषा ता मुहरु कहुछि बोली धर्मेन्द्र प्रधान को विरोध करुछि धर्मेन्द्र प्रधान को विरोध करिबा जा आंध्र गो बैक को विरोध करिबा सैया एवं आंध्र गो बैक को विरोध करी विजु जनता दल आज कौन प्रमाणित करने को चाहूँ ओडिशावासी आगे ए प्रश्न आज आम उपस्थापन करुछु।